ପୋଲିସ କବ୍ଜାରେ ଠକର ଡକ୍ଟର ରମେଶ ସ୍ୱାଇଁର ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକ ଓରଫ ପପୁ। ପପୁକୁ ରଣପୁରରୁ ଉଠାଇ ନେଲା ମହିଳା ଥାନା ପୋଲିସ। ମହିଳା ଥାନା ପୋଲିସ ପକ୍ଷରୁ ପପୁକୁ ନେଇ ଏକ ଅଜଣା ସ୍ଥାନରେ ଅଟକ ରଖି ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ତେବେ ଠକର ଡାକ୍ତର ରମେଶ ସ୍ୱାଇଁଙ୍କ କଳା କାରନାମାରେ ପପୁ ସହଯୋଗ କରୁଥିବା ଅଭିଯୋଗ ହୋଇଥିଲା। ରମେଶ ସ୍ୱାଇଁ ଗିରଫ ହେବା ପରେ ପପୁ ଫେରାର ଥିବା ଏବେ ପୋଲିସ ତାକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସନ୍ତୋଷ ଜେନା ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ ଇଏ ପପୁ ନା ସାମ୍ନାକୁ ଆସୁଛି, ଅର୍ଥାତ୍ ଚିତ୍ତରଞ୍ଜନ ପଟ୍ଟନାୟକ, ସବିଶେଷ ତଥ୍ୟ କୁହନ୍ତୁ ତ। ଦେଖନ୍ତୁ, ବିଶେଷ ଭାବରେ କୁହାଯାଉଛି ଯେ ପପୁ ଓରଫ ଚିତ୍ତରଞ୍ଜନ ପଟ୍ଟନାୟକ ରମେଶ ସ୍ୱାଇଁର ପୁରା କଳା କାରନାମାର ଗୁମର ସହିତ ସେ କଳା କାରନାମା ଗୁମରର ମାଷ୍ଟର ମାଇଣ୍ଡ ଥିଲା। ଏବଂ ରିମାଣ୍ଡରେ ଆସିବା ପରେ ପପୁ ଓରଫ ଚିତ୍ତରଞ୍ଜନ ପଟ୍ଟନାୟକ ବିଷୟରେ କମିଶନରେଟ୍ ପୋଲିସର ମହିଳା ଥାନା ଏବଂ ବରିଷ୍ଠ ମହିଳା ଅଧିକାରୀଙ୍କୁ ନେଇ ଗଠନ ହୋଇଥିବା ପିନ୍ ଟିମ୍ ତା ଡ୍ରାଇଭର ବିଷୟରେ ଜଣାପଡ଼ିଥିଲା। ଏବଂ ଗତକାଲି ବିଳମ୍ବିତ ରାତିରେ ନୟାଗଡ଼ ରଣପୁରରୁ ପପୁକୁ ଉଠାଇ ଅଣାଯାଇଛି ଏବଂ ପୋଲିସରେ ଗୋଟେ ଅଜଣା ସ୍ଥାନରେ ତାକୁ ପଚରାଉଚରା ବର୍ତ୍ତମାନ କରାଯାଉଛି। ବିଶେଷ ଭାବରେ ପପୁର ଭୂମିକା କଣ ଥିଲା, ରମେଶ ଲୁଟିଥିବା ଟଙ୍କା, ରମେଶ ରଚିଥିବା ଷଡ଼ଯନ୍ତ୍ରରେ ପପୁର ଭୂମିକା କଣ ଥିଲା, ଏବଂ ରମେଶ ପପୁକୁ ସାହାଯ୍ୟ କରୁଥିଲା ନା ପପୁ ରମେଶକୁ ଏସବୁ କାମ କରିବାରେ ସାହାଯ୍ୟ କରୁଥିଲା, ଇଏ ସବୁ କଥା ବର୍ତ୍ତମାନ ସମୟରେ ପଚରାଉଚରା କରାଯିବ। ଏବଂ ବିଶେଷ ଭାବରେ ଆଗକୁ ପପୁକୁ ନେଇକି ମଧ୍ୟ ଅନେକ ଗୁମର ଖୋଲିପାରେ, ବିଶେଷ କରି ବର୍ତ୍ତମାନ ପିଙ୍କ ଟିମ୍ ଯୋଉଭଳି ଭାବରେ ବର୍ତ୍ତମାନ ପଚରାଉଚରା କରୁଛି। ଆଉ କିଛି ସମୟ ପରେ ପୋଲିସ ପକ୍ଷରୁ ଯଦି ସୂଚନା ମିଳିବ ଯେ ବିବାହ ନାଁରେ ଠକେଇ ଏବଂ ଟଙ୍କା ଅନେକ ଲୋକଙ୍କଠୁ ଲୁଟ୍ କରିବା, ଫେକ୍ କ୍ଲିନିକ ଏବଂ ଅନେକ ଜମି ଜାଲିଆତି, ଫାର୍ମ ହାଉସ, ଇଏ ସବୁ ଗୁମର ଯଦି ତା ସହିତ ଚିତ୍ତରଞ୍ଜନ ପଟ୍ଟନାୟକ ଯଦି ସାମିଲ ଥାଏ, ଅର୍ଥାତ୍ ପପୁ ଯଦି ସାମିଲ ଥାଏ, ନିହାତି ଭାବରେ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ରମେଶର ପୁରା କଳାକାରନାମା ଭିତରେ ତା ଭଉଣୀ ଭିଣେଇ ଏବଂ ତାଙ୍କର ପ୍ରଥମ ଧର୍ମପତ୍ନୀ ଶାନ୍ତିଲତାଙ୍କ ସହିତ ଏବେ ନୂଆ ନାଁ ଯୋଡ଼ି ହୋଇଛି, ଯେ ଏବେ ନିଜେ ପପୁ ସାମ୍ନାକୁ ଆସିଛି ଏବଂ ପପୁକୁ ବର୍ତ୍ତମାନ ମଧ୍ୟ ପଚରାଉଚରା କରାଯାଉଛି। ଖୁବ୍ କମ୍ ସମୟ ଭିତରେ ପୋଲିସ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯିବ ଯେ ଆଗକୁ ପପୁକୁ ନେଇକି ଯାହା ଯାହା ସତ୍ୟ ସବୁ ଖୋଲିବ ଏବଂ ରମେଶ ସ୍ୱାଇଁ ସହିତ ପପୁର କଣ ସମ୍ପର୍କ ଥିଲା, କେବଳ ଡ୍ରାଇଭର ହିସାବରେ ସମ୍ପର୍କ ଥିଲା ନା ପୁରା କଳାକାରନାମା ଗୁମରର ଇଏ ମାଷ୍ଟର ମାଇଣ୍ଡ ଥିଲା, ଏକଥା ପୋଲିସ ପଚାରିବ। ଏବଂ ପିଙ୍କ ଟିମ୍ ଏବେ ଯେହେତୁ ପଚରାଉଚରା କରୁଛି, ଚିତ୍ତରଞ୍ଜନ ବିଷୟରେ ଅଧିକା କିଛି ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ, ଫେରିବେ ଆପଣଙ୍କ ନିକଟକୁ ପରବର୍ତ୍ତୀ ସମୟରେ ଏବଂ ପରବର୍ତ୍ତୀ ବୁଲେଟିନ୍ ମଧ୍ୟ ଆପଣମାନେ ଅପଡେଟ୍ ଦେବେ। କିନ୍ତୁ ଇଏ ବଡ଼ କଥା ଆସୁଛି ଯେ ବର୍ତ୍ତମାନ ରମେଶ ସ୍ୱାଇଁ ଗିରଫ ଘଟଣାରେ ରମେଶର ଡ୍ରାଇଭରକୁ ଯିଏ ରହିଛି ପପୁ ବା ଚିତ୍ତରଞ୍ଜନ ପଟ୍ଟନାୟକଙ୍କୁ ବର୍ତ୍ତମାନ ଗିରଫ କରିଛି ମହିଳା ଥାନା ପୋଲିସ।